ବିଜେଡି ଶାସନରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ସରକାରଙ୍କ ଅପାରଗତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ବଲାଙ୍ଗୀର ରାୟଗଡ଼ାରେ ଖତ ଖାଉଛି କୋଟି କୋଟି ମୂଲ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି। ମେଡିକାଲ କଲେଜରେ ପୂରଣ ହେଉନି ଡାକ୍ତର ଓ ପାରା ମେଡିକାଲ କର୍ମଚାରୀ ପଦବୀ। ବହୁ ଆଡ଼ମ୍ବରରେ ଲଘୁକ୍ରିୟା, ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟସେବା। ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନାଁରେ କେବଳ ବିଲ୍ଡିଂ ନିର୍ମାଣ କରି ଜନତାଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଇ ଆସୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ 12 ସରକାରୀ ମେଡିକାଲରେ ଖାଲି ପଡ଼ିଛି 74 ପ୍ରଫେସର ପଦବୀ। କେବଳ ଭୀମଭୋଇ ମେଡିକାଲ କଲେଜରେ 62-56 ପଦବୀ ଖାଲି ରହିଥିବା ବେଳେ ରାୟଗଡ଼ାରେ ବି ସମାନ ଅବସ୍ଥା। କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଖତ ଖାଉଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଗୋପାଳପୁର ବିଧାୟକ ତଥା ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। 15,774 ପୋଷ୍ଟରୁ 7,276 ପୋଷ୍ଟ ଖାଲି ଅଛି ଡକ୍ଟର ପୋଷ୍ଟ, ଅର୍ଥାତ୍ ପ୍ରାୟ 48.91% ପୋଷ୍ଟ ଖାଲି ରହିଲା। ସେହିପରି 12 ମେଡିକାଲ କଲେଜରେ 290 ମଞ୍ଜୁରୀପ୍ରାପ୍ତ ପ୍ରଫେସରରୁ 74 ଖାଲି ରହିଛି। ସେମିତି 463 ଏସୋସିଏଟ୍ ପଦବୀରୁ 171 ପଦ ଖାଲି ରହିଛି। 903 ଆସିଷ୍ଟାଣ୍ଟ ପ୍ରଫେସରରୁ 110 ପଦ ଖାଲି ପଡ଼ିଛି। ରାଜ୍ୟରେ ପାରା ମେଡିକାଲ ଷ୍ଟାଫ୍ ମଧ୍ୟରେ ରାଜ୍ୟରେ ଟୋଟାଲ 28,258 ନର୍ସିଂ ଅଫିସର ମଧ୍ୟରୁ 70,358 ପଦବୀ ଖାଲି ପଡ଼ିଛି। 3,490 ଫାର୍ମାସିଷ୍ଟ ପଦରୁ 998 ପଦ ଖାଲି ପଡ଼ିଛି। 2,335 ଲାବୋରେଟୋରୀ ଟେକ୍ନିସିଆନ ପଦରୁ 915 ଖାଲି ପଡ଼ିଛି। 695 ରେଡିଓଗ୍ରାଫର ପଦବୀରୁ 378 ଖାଲି ପଡ଼ିଛି। ଏଥିପାଇଁ କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ଯନ୍ତ୍ରାଂଶ, ଆମର ଯେଉଁ ମେଡିକାଲ ଇକ୍ୟୁପମେଣ୍ଟସ୍, ଯେଉଁ ବିଭିନ୍ନ ମେଡିକାଲ କଲେଜ ସବ୍ଡିଭିଜନାଲ ଅଫିସରେ ଯାହା ପଡ଼ି ରହୁଛି, ବିକଜ ଅଫ୍ ଲେକ୍ ଅଫ୍ ଆମର ପ୍ରପର ଟେକ୍ନିକାଲ ଷ୍ଟାଫ୍ ଅଭାବରୁ, ନା ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି, ନା ଯନ୍ତ୍ରାଂଶର ପ୍ରକୃତରେ ବ୍ୟବହାର ହୋଇପାରୁଛି। ଉପାନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟ ବିଭାଗର 5 ମହଲା ବିଶିଷ୍ଟ ବିରାଟ ପ୍ରାସାଦ ନିର୍ମାଣ ହୋଇଥିଲେ ବି ଜିଲ୍ଲାରେ ଖାଲି ପଡ଼ିଛି ଡାକ୍ତର ପଦବୀ। ଜିଲ୍ଲାରେ 36 ପ୍ରାଥମିକ ଚିକିତ୍ସା କେନ୍ଦ୍ର, 11 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 1 ସବ୍ଡିଭିଜନାଲ ଚିକିତ୍ସାଳୟରେ ମୋଟ 463 ଡାକ୍ତର ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 162 ଜଣ ଚିକିତ୍ସକ। ମେଡିକାଲ ଏଲିଟ୍ଙ୍କ ଅଭାବ ଫଳରେ ମୂଲ୍ୟବାନ ଯନ୍ତ୍ରାଂଶ ଖତ ଖାଉଛି। ଜିଲ୍ଲାର ଉପାନ୍ତ ଅଞ୍ଚଳ କାଶୀପୁର, ଚନ୍ଦ୍ରପୁର ଓ କଲ୍ୟାଣ ସିଂହପୁର ବ୍ଲକମାନଙ୍କରେ ଝାଡ଼ାବାନ୍ତି ଓ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ସାଧାରଣ ଘଟଣା ହୋଇଯାଇଛି। ପ୍ରତିବର୍ଷ ଯଦିଓ ସରକାର ଆମକୁ ଡାକ୍ତର ଦେଉଛନ୍ତି, କିନ୍ତୁ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପିଜି ପାଇକି କିମ୍ବା ଓପିଏସ୍ସି ପାଇକି ଅଲଗା ଜିଲ୍ଲାକୁ ପଳାଉଛନ୍ତି। ଏ ବର୍ଷ ମଧ୍ୟ ସରକାର ଆମକୁ 65 ଜଣ ଡାକ୍ତର ଦେଇଥିଲେ, ତାଦେହରୁ 4 ଜଣ ଜଏନ୍ କଲେ ନାହିଁ, ଜଣେ ପିଜି ପାଇଁ ପଳେଇଲେ, ଆଉ 40 ଜଣ ଡାକ୍ତର ଅଛନ୍ତି। ତ ସେମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଜିଲ୍ଲାରେ। ତ ଆଗରୁ ଯେଉଁ ଆକ୍ୟୁଟ୍ ସମସ୍ୟା ଥିଲା ସେଇଟା ଟିକେ ସମାଧାନ ହୋଇଛି, ତଥାପି ବି ଆମେ କିଏ ପିଜି ପାଇଲା କିଏ ଓପିଏସ୍ ପାଇକି ତାଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟକୁ ପଳାଉଛନ୍ତି। ସେଥିପାଇଁ କି ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ବ୍ୟାଘାତ ଘଟୁଛି। ଅସୁବିଧା, ଆମେ ଦୁଃଖ ଲାଗୁ ସାର୍, ବେଡ଼୍ ଗୋଟେ ନାହିଁ, ଏତେ ବଡ଼ ମେଡ଼ିକାଲ ଅଛି, ବେଡ଼୍ ଗୋଟେ ନାହିଁ, ଡକ୍ଟର ନାହିଁ ବୋଲି ତ ଆମେ ନ୍ୟୁଜ୍ ପେଜର୍ ସବୁ ଦେଖୁଛୁ। ଆମର ଲୋକ ତ ହଇରାଣ ହେଉଛନ୍ତି, ଜାଣୁଛୁ କ'ଣ କରିବା, ସେଇଟା ସରକାର ଉପରେ ରହୁଛି ଆଉ ଆମେ କ'ଣ କରିପାରିବୁ। ଆଉ କହୁଛନ୍ତି ଯେ ଡକ୍ଟର ଆସିଲା ପରେ ଲୋକମାନେ ଯେମିତି ତଳେ ଶୋଉଛନ୍ତି, ଆମକୁ ବାଧୁ ନାହିଁ ସାର୍, ସରକାର କ'ଣ କହିବା, ଡକ୍ଟର ଯାଇବା ଦରକାର, ବେଡ଼୍ ଆହୁରି ଏକ୍ସଟ୍ରା କରିବା ଦରକାର ସାର୍, ଆମର ଲୋକ କେମିତି ସୁବିଧା ପାଆନ୍ତୁ, ମେଡ଼ିକାଲ କୋରାପୁଟ ବରହମପୁର କଟକ ନ ଯାଆନ୍ତୁ ବୋଲିବା କଥା। ଏପଟେ ଗତ 3 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଉଦ୍ଘାଟିତ ହୋଇଥିବା ବେଳେ RTI ରିପୋର୍ଟରୁ ଖୋଲିଛି ରାଜ୍ୟ ସରକାରଙ୍କ ମୁଖା। ମେଡ଼ିକାଲ କଲେଜରେ 62 ପାରା ମେଡ଼ିକାଲ ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 6 ଜଣ।
27ରୁ 27ଟି ଟେକ୍ନିସିଆନ୍ ପଦବୀ ଓ 17ରୁ 17 ଲାବରେଟୋରୀ ଆଟେଣ୍ଡାଣ୍ଟ ପଦବୀ ଖାଲି ପଡ଼ିଛି। ଏଇଟା ସରକାର ଖାଲି କଲର୍ ମାରିକରି ୱା ୱା ନେଉଛେ। ମେଡ଼ିକାଲ ଆରମ୍ଭ ନେଇ ହେଇଥାଏ ଶୁଭ ଦେଇଦେଲେ, ସେତେବେଳେ ଆମର ବିଧାୟକ ଯାଇଥିଲେ ସେନ୍କେ, ସେ ତାଙ୍କେ କହିବାର ଲାଗି ତାଙ୍କେ ଚାନ୍ସ ନାଇଁ ଦେଲେ। ଏଇଟା ସରକାର ଗୋଟେ ମନୁମାଖି ସରକାର ଚାଲିଛେ। ବାରମ୍ବାର ଦେଖୁନ୍, ବାରମ୍ବାର ଆମେ କଂଗ୍ରେସ ପାର୍ଟି ଦାବି କରିଛୁ ଯେ ମେଡ଼ିକାଲକେ ବହୁତ ଅବହେଳା ହେଉଛେ ବୋଲିକିରି। ଆମର ବିଧାୟକ ବି ଆସେମ୍ବଲିରେ କହିଛନ୍ ଯେ ମେଡ଼ିକାଲରେ ଷ୍ଟାଫ୍ ଦିଅ, ପ୍ରଫେସର ଦିଅ ବୋଲି, ତଥାପି ସରକାର ନାଇଁ ଶୁଣବା। ନିର୍ବାଚନ ଆଗ୍ରେ ଅଛି, ନିର୍ବାଚନରେ ତାଙ୍କର ବେନିଫିଟ୍ ନେବାର ଲାଗି, ନିର୍ବାଚନୀ ବେନିଫିଟ୍ର ଲାଗି କେମିତି ଭାବରେ ବିଜୁ ଜନତା ଦଳ ତାମାନେ ଜିତିକରି ପୁଣି ଥରେ ଓଡ଼ିଶାରେ ଗାଦିରେ ବସିବ, ତାର ମିନିଷ୍ଟ୍ରି ଫର୍ମେସନ୍ କରିବ, ସେଥିଲାଗି ସବୁ କରାଯାଉଛି। ସେଣ୍ଟରରୁ କରିଛନ୍ତି ମୋଦିଜୀ ଆୟୁଷ୍ମାନ କାର୍ଡ଼, ସେଇଟା ଓଡ଼ିଶାର ସରକାର ଚଳେଇ ଦେଲେ ନାହିଁ। କହୁଛନ୍ତି ଆମର ଭଲ ଫ୍ରେଣ୍ଡସିପ୍ ଅଛି, ବନ୍ଧୁତା ଅଛି, କେଉଁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ତ କେଉଁ କ୍ଷେତ୍ରରେ ତାମାନେ ଶତ୍ରୁତା କରୁଛନ୍ତି। 2019 ନିର୍ବାଚନ ଇସ୍ତାହାରରେ 3ଟି ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବାକୁ ବିଜେଡି ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। ରାଜ୍ୟରେ ଏବେ ବି 7,276 ଡାକ୍ତର, 17,358 ନର୍ସ, 998 ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଥିଲେ ବି ଉନ୍ନତ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ରୋଶନ ରଥ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।